ଏବେ ୟୁକ୍ରେନ 2ଟା ଡ୍ରୋନ୍ ପଠେଇଛି ପୁତିନକୁ ଉଡ଼େଇବାକୁ। ଡ୍ରୋନ୍ ଗୁଡ଼ାକ ସମାନ ଛାତ ଉପରେ ଯାଉଛନ୍ତି। ପୁତିନକୁ ଉଡ଼େଇବେ କ'ଣ, ନିଜେ ଉଡ଼ି ଯାଉଛନ୍ତି। ଅମ୍ବୁଜା ସିମେଣ୍ଟରେ ହେଇଥିଲା ନା କ'ଣ, ଭାଙ୍ଗିଲାନି ଆଗା ତା ଘର। ତାପରେ ଲୋକ ପଠେଇଲେ ମାରିବାକୁ। ଲୋକ ଯାକ ପୁତିନ ପାଖରେ ପହଞ୍ଚିବା ଆଗରୁଆ ପୁତିନର ଲୋକ I ଆଙ୍କ ଉଡ଼େଇ ଦେଲେ। କାରରେ କ ବୋମା ଫୋମା ଲଗେଇଲେ, କାର ଉଡ଼ିଗଲା ସିନା, ପୁତିନ ଉଡ଼ିଲେନି। ତ ପୁତିନ ପୁରା ନାକେ ଦମ କରି ରଖିଛନ୍ତି ୟୁରୋପ ଆଉ ଆମେରିକା ଏ ଯୋଉ ଦେଶ ଗୁଡାକୁ। ତ ତାଙ୍କର ଲୋକମାନେ ନା ଏବେ ମାନୁଛନ୍ତି ଯେ ଏ ବର୍ଷ ଲାଷ୍ଟରେ, 26ର ଲାଷ୍ଟରେ କେମିତି ହେଲେ ପୁତିନ ମରିଯିବ, ଆଉ ନହେଲେ ତ ଚାକିରି ଛାଡ଼ିକି ପଳେଇବ। କେମିତି ହବ ଏଇଟା ସେମାନେ ଜାଣିନାହାନ୍ତି, ସେମାନେ ଖାଲି ମାନୁଛନ୍ତି। ସେମାନେ ମାନିଲେ ହେଇଯିବ। ଏବେ ତ ତାଙ୍କର ଆମେରିକାର ନ୍ୟୁଜ୍ ପେପର ବି ଲେଖୁଛି ଯେ ଏବେ ତ ଚାଇନା ହେଲେ ମାନିଦେଲାନି, ମାନିଦେଲାଣି ଯେ ପୁତିନ ପଳେଇବ ଏ ବର୍ଷ ଲାଷ୍ଟକୁ। ଆଉ ଚାଇନା କେମିତି ଅଲଗା ଅଲଗା ନୂଆ ରଷିଆ ଥିଲେ କେମିତି ଡିଲ୍ କରିବ, ସେଟା ପ୍ଲାନ୍ କରୁଛି। ପୁତିନ ସେଇଟା ବି ଭାବୁଛି, ଏ ବର୍ଷ ଏଥର ତ 100-200 ବର୍ଷ ଶାସନ କରିବି, ତାପରେ ମରିଲା ପରେ ଆର ଜନ୍ମରେ ହେଲେ କେମିତି ଶାସନ କରିବି, ସେଇଟା ଯେ ଭାବୁଥିବ।